ପିଲାମାନେ, ଆମେ ଆମ ପରିବାର ବିଷୟରେ ପଢିବା, ହେଲା କି? ପରିବାର ସମସ୍ତେ ଅଛନ୍ତି? ତୁମ ପରିବାରରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି ତୁମ ପରିବାରରେ? ବାପା, ବାପା, ମା, ଆଉ କିଏ ଅଛନ୍ତି? ଜେଜେ ବାପା ଜେଜେବାପା। ଅଛନ୍ତି ତ? ହଁ, ସେମିତି କହିବ। ଆଚ୍ଛା, ଆମ ପରିବାରରେ କିଏ କିଏ ରହିବେ? ପରିବାର ଦୁଇ ପ୍ରକାର। ପରିବାର କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହଉଛି ବଡ ପରିବାର, ଆଉ ଗୋଟେ ହଉଛି ଛୋଟ ପରିବାର। ଦୁଇ ପ୍ରକାର ପରିବାର ତ। ଗୋଟେ ହଉଛି ବଡ ପରିବାର, ଆଉ ଗୋଟେ ଛୋଟ ପରିବାର। ପରିବାର କାହାକୁ କୁହନ୍ତି? ଅଭିଜିତ, ପରିବାର କାହାକୁ କୁହନ୍ତି? ବାପା, ମା, ଭାଇ, ଭାଇ ଭଉଣୀକୁ ବଡ ପରିବାର କହନ୍ତି। ବଡ ପରିବାର କୁହନ୍ତି କାହାକୁ? ଯେଉଁ ଘରେ ବାପା, ମା, ଭାଇ ଭଉଣୀ, ଜେଜେ ବାପା, ଜେଜେ ମା ସମସ୍ତେ ରୁହନ୍ତି ନାଇଁ, ତାଙ୍କୁ ବଡ ପରିବାର କୁହାଯାଏ। ଆଉ ଯେଉଁ ପରିବାରରେ କେବଳ ବାପା, ମା ଆଉ ଭାଇ ଭଉଣୀ ଯେଉଁ ଜଣ ଥିବେ, ତାଙ୍କୁ ଛୋଟ ପରିବାର କୁହାଯାଏ। ଆଚ୍ଛା, ବଡ ମାନଙ୍କୁ କଣ କୁହାଯିବ? ଗୁରୁଜନ। ଆଉ ସାନ ମାନଙ୍କୁ? ଲଘୁଜନ। ଗୁଡ ବୟ। ବଡ ମାନଙ୍କୁ ଗୁରୁଜନ, ସାନ ମାନଙ୍କୁ ଲଘୁଜନ। ତୁମ ପରିବାର ଛୋଟ ପରିବାର ନା ବଡ ପରିବାର? ତୁମ ପରିବାର ସମସ୍ତେ ଅଛନ୍ତି, ତାହେଲେ ତୁମେ କଣ, ବଡ ପରିବାର ନା ଛୋଟ ପରିବାର? ବଡ ପରିବାର। ସମସ୍ତେ ଅଛନ୍ତି, ଦାଦା, ଖୁଡି, ବାପା, ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ତାହେଲେ ତୁମର ବଡ ପରିବାର। ତୁମ ପରିବାର କିଏ କିଏ ଅଛନ୍ତି? ବାପା ମା ଅଛନ୍ତି, ଆଉ ଜେଜେବାପା ଜେଜେମା ଅଛନ୍ତି, ତାହେଲେ ତୁମର ବଡ ପରିବାର। ତୁମ ପରିବାର କିଏ କିଏ ଅଛନ୍ତି? ତାହେଲେ ତୁମ ଛୋଟ ପରିବାର ନାଇଁ? ଜେଜେବାପା ଜେଜେମା ନାହାନ୍ତି? ନାହାନ୍ତି, ତାହେଲେ ତୁମ ଛୋଟ ପରିବାର। ତୁମ ପରିବାରରେ କିଏ କିଏ ଅଛନ୍ତି? ଭଲ କି ବସ ଜଗମାରି। ତୁମ ପରିବାରରେ କିଏ କିଏ ଅଛନ୍ତି? କାକା, ଭାଇ, ଜେଜେମା? ଜେଜେମା। ଖାଲି ଜେଜେମା। ସମସ୍ତେ ଅଛନ୍ତି। ତା ତୁମର କୋଉ ପରିବାର? ହଁ, ବଡ ପରିବାର ନା ଛୋଟ ପରିବାର? ବଡ ପରିବାର। ବଡ ପରିବାର। ଗୁଡ, ତାଳି ମାର ସମସ୍ତେ। ତୁମ ପରିବାରରେ କିଏ କିଏ ଅଛନ୍ତି? ବାବା, ମା, ଦାଦୁ, ଦିଦା। ସମସ୍ତେ ଅଛନ୍ତି ନାଇଁ? ତାହେଲେ ତୁମର ବଡ ପରିବାର ନା ଛୋଟ ପରିବାର? ବଡ। ଗୁଡ, ତାଳି ମାର ସମସ୍ତେ। ତୁମ ପରିବାରରେ କିଏ କିଏ ଅଛନ୍ତି? ମା, ବାପା, ଭାଇ ଭଉଣୀ, ଜେଜେବାପା, ଜେଜେମା। କାକା, କାକି? କାକା, କାକି। ସମସ୍ତେ ଅଛନ୍ତି। ତାହେଲେ ତୁମ ବଡ ପରିବାର ନା ଛୋଟ ପରିବାର? ତାଳି ମାର ସମସ୍ତେ। ତୁମ ପରିବାରରେ କିଏ କିଏ ଅଛନ୍ତି? ବାପା, ମା, ଭାଇ ଭଉଣୀ, ଜେଜେବାପା, ଜେଜେମା, ଖୁଡି, ଦାଦା। ସମସ୍ତେ ଅଛନ୍ତି ନାଇଁ? ତାହେଲେ ତୁମ ବଡ ପରିବାର ନା ଛୋଟ ପରିବାର? ବଡ ପରିବାର। ତାଳି ମାର ସମସ୍ତେ। ତୁମ ପରିବାରରେ କିଏ କିଏ ଅଛନ୍ତି? ବାପା, ମା, ବାପା, ମା, ଜେଜେମା। ଜେଜେ ବାପା ନାହାନ୍ତି ଆଉ ଭାଇ ଭଉଣୀ ନାହାନ୍ତି, ତାହେଲେ ତୁମ ଛୋଟ ପରିବାର ନାଇଁ? ତୁମର କୋଉ ପରିବାର? ଛୋଟ ପରିବାର। ତୁମ ପରିବାରରେ କିଏ କିଏ ଅଛନ୍ତି? ଦୁଇ ଜଣ। ତାହେଲେ ତୁମ ଛୋଟ ପରିବାର ନାଇଁ? ତୁମର ଛୋଟ ପରିବାର। ତା ବାପା ତୁମ ଘରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? ବାପା, ହଁ, ଜେଜେବାପା ଅଛନ୍ତି, ସମସ୍ତେ ଅଛନ୍ତି ନାଇଁ? ତୁମର ବଡ ପରିବାର ନା ଛୋଟ ପରିବାର? ଗୁଡ, ତାଳି ମାର ସମସ୍ତେ। ତୁମ ଘରେ କିଏ କିଏ ଅଛନ୍ତି? ବାପା ଅଛନ୍ତି? ବାପା, ମା, ଜେଜେବାପା, ଜେଜେମା ସମସ୍ତେ ଅଛନ୍ତି ନାଇଁ? ତାହେଲେ ତୁମ ବଡ ପରିବାର ନାଇଁ? ହଉ, ତାହେଲେ ଜାଣିପାରିଲ ସମସ୍ତେ ବଡ ପରିବାର କୋଉଟା ଆଉ ଛୋଟ ପରିବାର କୋଉଟା? ଆଉ ବଡ ମାନଙ୍କୁ କଣ ଦବା? ସାନ ମାନଙ୍କୁ? ତାହେଲେ ବଡ ଗୁରୁଜନକୁ ଆମେ କଣ କରିବା? ଭକ୍ତି ଓ ସମ୍ମାନ ଜଣାଇବା। ବଡ ମାନଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା, ସାନ ମାନଙ୍କୁ ସ୍ନେହ ଓ ଆଦର ଜଣାଇବା। ସାନ ମାନଙ୍କୁ ସ୍ନେହ ଓ ଆଦର ଜଣାଇବା। ତାହେଲେ ବଡ ମାନଙ୍କୁ ଭକ୍ତି କରିବା, ସାନ ମାନଙ୍କୁ ଆଦର କରିବା। ପରିବାରରେ ଆମେ ଏଇ ସବୁ ଶିଖେ ନାଇଁ? ପରିବାରରେ ଆମେ କଣ ଶିଖେ? ଯେ ସମସ୍ତଙ୍କୁ ସ୍ନେହ ଆଦର କରିବା ଆଉ ସମ୍ମାନ ଦବା, ଭଲ କଥା ଶିଖିବା। ଏମିତି ପରିବାର ଶିଖେ ତ ଆମେ। ତାହେଲେ ଜାଣିପାରିଲ ବଡ ପରିବାର ଛୋଟ ପରିବାର କଣ ଜାଣିପାରିଲ? ବଡ ପରିବାର ପରିବାର ହେଲେ ଆମେ ସବୁ କଥା ଜାଣିପାରିବା ନାଇଁ? ଛୋଟ ପରିବାରର କମ କଥା ଜାଣିପାରିବା, ବଡ ପରିବାରର ବେଶୀ କଥା ଜାଣିପାରିବା।